ମୋଦିଙ୍କ ତୃତୀୟ ପାଳି ନେତୃତ୍ୱ ଉପରେ ବିଶ୍ୱବାସୀଙ୍କ ନଜର। ନୂଆଦିଲ୍ଲୀ କର୍ତ୍ତବ୍ୟ ପଥରେ ଶପଥ ଗ୍ରହଣ ଉତ୍ସବ ଆୟୋଜନ। ଆସନ୍ତା 9 ତାରିଖରେ ମୋଦି 3.0 ର ଶପଥ ଗ୍ରହଣ ଉତ୍ସବ। ଏନ୍ଡିଏ ସରକାର ଗଠନ ପାଇଁ ସହଯୋଗୀ ଦଳଗୁଡ଼ିକର ପୂର୍ଣ୍ଣ ସମର୍ଥନ। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ମୋଦିଙ୍କ ତୃତୀୟ ପାଳି ନେତୃତ୍ୱକୁ ନେଇ ଉତ୍ସାହିତ ଭାରତବାସୀ। ଆସନ୍ତା 9 ତାରିଖରେ ମୋଦିଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବାକୁ ଯାଉଛନ୍ତି ବିଦେଶୀ ଅତିଥି। ବିଭିନ୍ନ ରାଷ୍ଟ୍ରନେତାଙ୍କ ଉପସ୍ଥିତିରେ ବିଶ୍ୱର ସର୍ବବୃହତ ଗଣତନ୍ତ୍ରର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ମୋଦି। ଦୁନିଆ ପୁଣି ଥରେ ଦେଖିବ ମୋଦି ମ୍ୟାଜିକ୍। ଉତ୍ସବରେ ସାମିଲ ହେବାକୁ ମିତ୍ର ରାଷ୍ଟ୍ର ନେପାଳ ପ୍ରଧାନମନ୍ତ୍ରୀ ପୁଷ୍ପକମଲ ଦହଲ, ଭୁଟାନ ପ୍ରଧାନମନ୍ତ୍ରୀ ତିସରିଂ ଚୋବଗୟ, ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହାସିନା, ମରିସସ୍ ପ୍ରଧାନମନ୍ତ୍ରୀ ପ୍ରବୀନ୍ଦ ଜଗନ୍ନାଥ, ଶ୍ରୀଲଙ୍କା ପିଏମ୍ ରାନିଲ ବିକ୍ରମାସିଂହେଙ୍କ ସମେତ ବହୁ ରାଷ୍ଟ୍ର ପ୍ରତିନିଧିଙ୍କୁ ନିମନ୍ତ୍ରଣ ମିଳିଛି। ଲଗାତାର ତୃତୀୟ ଥର ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଶ ବିଦେଶରୁ ଶୁଭେଚ୍ଛାର ସୁଅ ଛୁଟିଛି। ଆମେରିକା, ଇଟାଲୀ, ୟୁକ୍ରେନ୍, ଶ୍ରୀଲଙ୍କା, ନେପାଳ, ଭୁଟାନ, ମରିସସ୍, ମାଲଦ୍ୱୀପରୁ ମୋଦିଙ୍କୁ ଅଭିନନ୍ଦନ ଜଣାଇଛନ୍ତି ରାଷ୍ଟ୍ରମୁଖ୍ୟ। ଭେରି ଟୁ ହାପି ଗେଟ୍ ଇଲେକ୍ଟେଡ୍ ଫର୍ ଦ ଫୋର୍ଥ ଟାଇମ୍ କଣ୍ଟିନ୍ୟୁଅସ୍ଲି ୱିଥ୍ ଦି ଆଚିଭମେଣ୍ଟସ୍ ଅଫ୍ ଶ୍ରୀ ନରେନ୍ଦ୍ର ମୋଦି ଜିସ୍ ଗଭର୍ଣ୍ଣମେଣ୍ଟ ଫର୍ ଦ ଲାଷ୍ଟ 10 ଇୟର୍ସ ବି କୁଡ୍ ସକ୍ସେସ୍ଫୁଲି ଇମ୍ପ୍ଲିମେଣ୍ଟ ଇନ୍ ଆୱର୍ କନ୍ଷ୍ଟିଚୁଏନ୍ସି ଇନ୍ ବାଙ୍ଗାଲୋର ଆଜ୍ ୱେଲ୍ ଆଜ୍ କର୍ଣ୍ଣାଟକ। So we could get, I could win also. They are opposition, they have to tell something. Our good achievements are there, that we have focused and we have succeeded also in it. Jo hone ja raha hai 8 ya 9 tarikh ko azad bharat mein dusre pradhanmantri hain jo teesri bar jo lagatar ek tarah se kahi consecutively jo hai shapath lene ja rahe hain aur bharat surakshit hai modi ji ke netritv mein। सुरक्षित सिर्फ सुरक्षा के मामले में नहीं, चौतरफे विश्व को आप लीजिएगा, क्योंकि 8.2 जीडीपी जिस देश का भी पहुंचा हुआ है वो अफोर्ड नहीं कर सकता है कोई रिस्क, क्योंकि देश तैयार है अपने नए छलांग के लिए। और इस मुकाम तक पहुंचाया है मोदी जी ने अपने 10 साल के कार्यकाल। एनडीए प्रमुख सहयोगी दल ଆନ୍ଧ୍ରପ୍ରଦେଶର ତେଲୁଗୁ ଦେଶମ ପାର୍ଟି ଅଧ୍ୟକ୍ଷ ଚନ୍ଦ୍ରବାବୁଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ। ଆସନ୍ତା 12 ତାରିଖରେ ଶପଥ ନେବେ ଚନ୍ଦ୍ରବାବୁ। ପିଏମ୍ ମୋଦିଙ୍କ ଶପଥ ଗ୍ରହଣ ଉତ୍ସବକୁ ଦୃଷ୍ଟିରେ ରଖି ଚନ୍ଦ୍ରବାବୁଙ୍କ ଶପଥ ଗ୍ରହଣ ତାରିଖ 9 ତାରିଖ ବଦଳରେ 12 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ପୂର୍ବ ଘୋଷଣା ଅନୁସାରେ ଓଡ଼ିଶାରେ ଆସନ୍ତା 10 ତାରିଖରେ ବିଜେପି ନେତୃତ୍ୱରେ ରାଜ୍ୟରେ ପ୍ରଥମ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବା ସମ୍ଭାବନା ରହିଛି। I wish all the best for the formation of the new government. All of us will work for the betterment of our country and see that poor people are benefited. Because he has done a fantastic work and a third time coming, so he deserves all those accolades. Very historical decision after independence, after Congress party, our party, our NDA comes third time Modi ji taking the oath। ଶପଥ ଗ୍ରହଣ ଉତ୍ସବ ପୂର୍ବରୁ ଜୁନ 7 ରେ ହେବାକୁ ଯାଉଛି ଏନ୍ଡିଏର ନବନିର୍ବାଚିତ ସାଂସଦଙ୍କ ବୈଠକ। ବୈଠକରେ ସମସ୍ତ ଏନ୍ଡିଏ ସହଯୋଗୀ ଦଳର ନେତା ଉପସ୍ଥିତ ରହି ନୂଆ ସରକାର ଗଠନ ଉପରେ ନିଷ୍ପତ୍ତି ନେବେ। ବୁଧବାର ବୈଠକରେ ସହଯୋଗୀ ତେଲୁଗୁ ଦେଶମ ପାର୍ଟି ଏବଂ ଜେଡିୟୁ ଦଳ ମୁଖ୍ୟ ଏନ୍ଡିଏ ସରକାର ଗଠନ ପାଇଁ ବିଜେପିକୁ ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି। 17ତମ ଲୋକସଭା ଭଙ୍ଗ ପାଇଁ ବୁଧବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଇସ୍ତଫାପତ୍ର ପ୍ରଦାନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ନୂଆ କ୍ୟାବିନେଟ୍ ଶପଥ ଗ୍ରହଣ ପୂର୍ବରୁ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ମଧ୍ୟ ଇସ୍ତଫାପତ୍ର ପ୍ରଦାନ କରିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୋଦି ଓ ଅନ୍ୟ ମନ୍ତ୍ରୀଙ୍କ ଇସ୍ତଫା ଗ୍ରହଣ କରିବା ସହିତ ନୂଆ ସରକାର ଗଠନ ହେବା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଦାୟିତ୍ୱ ସମ୍ଭାଳିବାକୁ ମୋଦିଙ୍କୁ ନିବେଦନ କରିଥିଲେ। ଏବେ ଅପେକ୍ଷା ମୋଦିଙ୍କ ଶପଥ ଗ୍ରହଣ ଉତ୍ସବକୁ। ପ୍ରସ୍ତୁତ ବିଜେପି, ପ୍ରସ୍ତୁତ ସହଯୋଗୀ ଦଳ, ପ୍ରସ୍ତୁତ ଦେଶବାସୀ ବି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।